ଆଉ କିଏ ବି ରହୁ କେବଳ ଆପଣମାନଙ୍କ ମନ ଭିତରେ ତିଆରି ହେଇଥିବା ଜାଗାଟିଏ ମୋ ପାଇଁ ମୁଁ ଗ୍ରହଣ କରିଛି, ଆପଣ ମୋତେ ଗ୍ରହଣ କରିଛନ୍ତି। ଅଶେଷ ଧନ୍ୟବାଦ ଦେଇଥିଲା ଏକ ଯାତ୍ରାର ନାଟକର ସଂଳାପ, ବିଜୟ ମିଶ୍ରଙ୍କର ଲେଖା ଧର୍ମାବତାରର ସଂଳାପ। ସେଥିରେ ସେ ଚରିତ୍ରଟି ମୁଁ କରୁଥିଲି, ତା ଭିତରୁ କିଛି କଥା ଆଣି ଶେଷ କଥା ମୋର ଥିଲା, ଯାହାକୁ ଯୋଡ଼ି ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଆଶା ବିଶ୍ୱାସ ରଖିବି ଆପଣଙ୍କ ସ୍ନେହ ଶ୍ରଦ୍ଧା ଏମିତି ସବୁଦିନ ଆମରି ଉପରେ ଅଜାଡ଼ି ହେଇଥାଉ, ଆପଣଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଟିକେ ଭଲ ପାଇବା। 20 ବର୍ଷ ହେଲା ଛୋଟରୁ ଆରମ୍ଭ କରୁଥିଲୁ, ବର୍ତ୍ତମାନ 20 ବର୍ଷରେ ପହଞ୍ଚିଲାଣି। ଆଉ ଯେଉଁ ମହାନ ବ୍ୟକ୍ତିତ୍ୱ ଆଜି ସମ୍ବୋଧିତ ହେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ରିକ୍ୱେଷ୍ଟ ରଖିକି ଏଠିକି ଆସିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେବାର ଆମର ଗୋଟେ ଚେଷ୍ଟା ଥିଲା, ଆମର ସୌଭାଗ୍ୟ ସେଇଟା। ଆଉ ଆଗକୁ ସେମିତି ଚାଲିବ। ସବୁ ବର୍ଷ ନୃତ୍ୟ ଫେଷ୍ଟିଭାଲ ନୃତ୍ୟ ଆୱାର୍ଡ଼ଟା ଦିଆଯାଏ, କିନ୍ତୁ 2 ବର୍ଷ ହେଲା ଶ୍ରୀ ଧ୍ରୁବଚରଣ ମହାପାତ୍ରଙ୍କର ନାଁରେ ଆୱାର୍ଡ଼ ଦିଆଯାଉଛି। କି ମୋ ବାବା ଥିଲେ, ସିଏ ଜଣେ ବହୁତ ଭଲ ଡ୍ରାମା ଡାଇରେକ୍ଟର ଥିଲେ ଆଉ ନିଜେ ବି ଡ୍ରାମା କରୁଥିଲେ। ସେଥିପାଇଁ 2 ବର୍ଷ ହେଲା ତାଙ୍କ ନାଁରେ ଗୋଟେ ଆର୍ଟିଷ୍ଟ ମାନେ ଫିଲ୍ମ ଲାଇନ୍ ହେଉ କି ଡ୍ରାମା ଲାଇନ୍ର କଳାକାରମାନେ ଦେବାକୁ ଆମେ ଚେଷ୍ଟା କରୁଛୁ। ଆଗକୁ ସେ ପ୍ରୟାସଟି ରହିବ। ଗୁରୁ ଶ୍ରୀ ରାମହରି ଦାସଙ୍କୁ ସମ୍ବର୍ଦ୍ଧନା କଲେ ନୃତ୍ୟାଂଶ ଆୱାର୍ଡ଼ରେ, ଆଉ ଶ୍ରୀ ଧ୍ରୁବଚରଣ ମହାପାତ୍ରଙ୍କ ଆୱାର୍ଡ଼ରେ ଆମେ ଅଶୋକ ବଚ୍ଚନ ସାର୍ଙ୍କୁ ଅତ୍ୟଧିକ କରକମଳ ସମ୍ବର୍ଦ୍ଧନା ହେଲା। ଧନେଶ୍ୱର ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ଯିଏ ମଦଳରେ ବିଶିଷ୍ଟ ମଦର ପ୍ଲେୟାର, ପ୍ରତିଭା ପଣ୍ଡା ଯିଏକି ଜଣେ ସୁନାମ୍ୟ ଧନ୍ୟ ନୃତ୍ୟ ଶିଳ୍ପୀ ଆଣ୍ଡ ଅଭିନେତ୍ରୀ ଆମର ସିରିଏଲ୍ ଆଉ ଫିଲ୍ମ ଲାଇନ୍ର। ତାପରେ ରହିଲେ ଦୀପ୍ତି ମ୍ୟାଡ଼ାମ୍, ଯିଏ ଥିଲେ ଆଗରୁ, ସେ ଜଣେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ମଧ୍ୟ, କିନ୍ତୁ ବହୁତ ଦିନ ହେଲା ସେ ଥିଲେ ଦୂରଦର୍ଶନ କେନ୍ଦ୍ରରେ ଡାଇରେକ୍ଟର ହେଇକି। ତାଙ୍କୁ 3 ଜଣଙ୍କୁ ଆମେ ସମ୍ବୋଧିତ। ସେଥିପାଇଁ ଆକ୍ଚୁଆଲି କ'ଣ ହେଉଛି, ଏଇ ଯେଉଁ ଆଜିକାଲିକା ଯୁଗରେ ବହୁତ ଜଣ ନାଚ କ୍ୟାରିୟର୍ କରିବାକୁ ଡରୁଛନ୍ତି, କାରଣ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତାଙ୍କର ନିଜର ବହୁତ ଜିନିଷ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ବହୁତ ଜଣ କିଛିଟା ଅଛନ୍ତି ଯେଉଁମାନେ ବହୁତ ସାଇଡ଼୍କୁ ଇଏ କରି କରୁଛନ୍ତି, ତାଙ୍କ ପାଇଁ ବି ଆମେ ଚେଷ୍ଟା କରୁଛୁ। ଯେଉଁମାନେ କରିପାରୁନାହାନ୍ତି ତାଙ୍କ ପାଇଁ ବି ଚେଷ୍ଟା କରୁଛୁ। ବହୁତ ଜଣ ଚାହୁଁଛନ୍ତି କରିବା ପାଇଁ ବି କରିପାରୁନାହାନ୍ତି, ସୁଯୋଗ ସୁବିଧା ମିଳୁନି ତାଙ୍କୁ। ଏଇ ଲାଇନ୍କୁ ପ୍ରଫେସନ୍ କରୁ, କଷ୍ଟ ତ ନିଶ୍ଚିତ ଏଇ ଲାଇନ୍ରେ ପ୍ରଫେସନ୍ କରିବା, କିନ୍ତୁ ଚେଷ୍ଟା ଯଦି କିଏ କରୁଛନ୍ତି, ବହୁତ ଜଣ ଅଛନ୍ତି ଚେଷ୍ଟା କରୁଛନ୍ତି କିନ୍ତୁ ହଠାତ୍ ବାଟରୁ ଓହରି ଯାଉଛନ୍ତି। ତାଙ୍କୁ କେମିତି ଏନକରେଜ୍ କରିବା। କ୍ଲାସିକାଲ୍ ଗୋଟେ ଏଇଟା ଲଙ୍ଗ୍ ପ୍ରୋସେସ୍, ଏଇଟା ନୁହେଁ ସର୍ଟ ଟର୍ମରେ ଗୋଟେ ହେଇଯିବ। ଯେଉଁ ରିଲ୍ସ ଫିଲ୍ସ କରୁଛନ୍ତି ସେଇଟା ତ ମୁଁ କେବେ ଆପ୍ରିସିଏଟ୍ କରିବିନି, କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ଚେଞ୍ଜ ହେଇଛି, ଟିକେ ତ ଚେଞ୍ଜ ହେଇଛି, କିଛିଟା ଦର୍ଶକମାନଙ୍କୁ ନେଇକି ବି ଚେଞ୍ଜ ହେଇଛି। କାରଣ ପୁରା ଟ୍ରାଡ଼ିସନାଲ୍ ଲୋକ ବି ଚାହୁଁନାହାନ୍ତି, କିନ୍ତୁ ପୁରାଟା ଆମେ ଚେଞ୍ଜ କରିବା, କିନ୍ତୁ ଆମର ଗ୍ରାମାର, ଆମର ବ୍ୟାକରଣ ରଖିକି ଆମର କ୍ଲାସିକାଲ୍ ଯେମିତି ଓଡ଼ିଶାରେ ଯାହା ବ୍ୟାକରଣ ଅଛି ତାକୁ ଯଦି ଦେଇକି ଆମେ ଆଗକୁ ବଢ଼ିପାରିଲେ ସେଇଟା ଆମ ଓଡ଼ିଶା ପାଇଁ ବି ଭଲ, ମାନେ କଳାକାର। ଓଡ଼ିଶୀ ତ ଅଛି, କେବଳ ଲାଷ୍ଟକୁ ଗୋଟେ ଛଉ ଅଛି। ଫାର୍ଷ୍ଟରେ ମୀରା ଦାସ, ଗୁରୁଶ୍ରୀ ମୀରା ଦାସ ଆରମ୍ଭ କଲେ, ତାପରେ ଆମର 2ଟା ପ୍ରଡକ୍ସନ୍ ଅଛି, ତାପରେ ଛଉ ଗୋଟେ ଫୋକ୍ ଡ୍ୟାନ୍ସ। ହଁ, ସେଇଟା ତ ରହିବ ଚେଷ୍ଟା। ଆଗକୁ ବାହାରେ କେମିତି ପ୍ରୋଗ୍ରାମ୍ ହେଉ, ICCI ତରଫରୁ ହେଉ କି କ'ଣ ହେଉ, ଚେଷ୍ଟା ରହିବ। କିନ୍ତୁ ସୁଯୋଗ ସୁବିଧା ସବୁବେଳେ ମିଳେନି, ଚେଷ୍ଟା ତ ରହିବ ଆଗକୁ ପିଲାଙ୍କୁ ନେଇକି ଏକ୍ସପୋଜ୍ କରିବୁ, ମାନେ ଏଇ ଲାଇନ୍ରେ। ମୋ ପିଲାମାନେ USA ଯାଇଛନ୍ତି, ଜାପାନ ଯାଇଛନ୍ତି, ଲାଷ୍ଟ ଇୟର୍ ଗୋଟେ ଝିଅ ସିଙ୍ଗାପୁର ଯାଇଥିଲା। ମୁଁ ଦେବଦାସୀର ପ୍ରାୟ 20 ବର୍ଷ ହେଇଗଲାଣି ସଭାପତି ଅଛି। এইটা কিছু দিন হল আরম্ভ করা যাইছে এই পরম্পরাটা দেবদাসীর প্রোগ্রাম সহিত উৎসব সহিত এটা করা যাইছে। 10,000 টাকা গোটে ক্যাশ আওয়ার্ড দিয়া হচ্ছে। এথরক রামহরি দাস, গুরু রামহরি দাস, বিখ্যাত রামহরি দাসকে দিয়া যাইছে এবং অশ্রুমোচন মহান্তিকে মধ্যে দিয়া যাইছে। তেণু খুশি লাগুଛି যে 20 ବର୍ଷ ଧରି ଝଡ଼ ସନ୍ଧ୍ୟା ଭିତରେ ୟାର ଯେ ତିଆରି କରିଥିବା ଲୋକଟି ହେଲା ରୋଜାଲିନ୍ ମହାପାତ୍ର, ଯିଏକି ନୃତ୍ୟ ଗୁରୁ। ସଂସ୍ଥାଟିକୁ ଆଗେଇ ନେବାରେ ତାଙ୍କର ବହୁତ ହାତ। ଆମେ ତ କେବଳ ତାଙ୍କ ପଛରେ ଥାଇକି ତାଙ୍କୁ ଆଗକୁ ଚାଲ ବୋଲି କହିବା ଲୋକ, କିନ୍ତୁ ପ୍ରକୃତରେ ପରିଶ୍ରମ କରିବା ଲୋକ ହେଲେ ସିଏ। ଆଶ୍ଚର୍ଯ୍ୟ ଲାଗେ ଯେ ଅନେକ ଝଡ଼ ଝଞ୍ଜା, କେତେବେଳେ ସରକାରୀ ସାହାଯ୍ୟ ମିଳେ ତ କେତେବେଳେ ମିଳେନି, କେତେବେଳେ ସ୍ପନ୍ସର ମିଳେ ତ କେତେବେଳେ ସ୍ପନ୍ସର ମିଳେନି। ତା ଭିତରେ ଏତେ କଷ୍ଟ କରିକିରି ସେ ଯେଉଁ କରିଛନ୍ତି ସଂସ୍ଥାକୁ 20 ବର୍ଷ ହେଇଗଲା, ଭାବି ହେଉନି।
ଜଗନ୍ନାଥ କରନ୍ତୁ, ତାଙ୍କ ସଂସ୍ଥା ଆଗକୁ ଚାଲୁ, ଆମେମାନେ ମଧ୍ୟ ତାଙ୍କ ପଛରେ ସେମିତି ଠିଆ ହେଇଥାଉ, ଆଗକୁ ଚାଲୁ। ଇଏ ଗୋଟେ ଗର୍ବର ବିଷୟ। ସେ ଅନେକ ଶିଷ୍ୟା ତିଆରି କରିଛନ୍ତି, ଯେଉଁଟାକି ଦେଶ ବିଦେଶରେ ସେମାନେ ମଧ୍ୟ ନୃତ୍ୟ କରିକି ନାଁ କରିଛନ୍ତି ଏବଂ ଆହୁରି ଗୁଡ଼ିଏ ଶିଷ୍ୟା ସେ ତିଆରି କରନ୍ତୁ। ଏଇଟା ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଜୟ ଏବଂ ତା ଭିତରେ ମୁଁ ସାମିଲ ହେଇପାରିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଟାକି ମୀରା ବାପା କହିଲେ ଯେ ଆମେ ଗୋଟିଏ ଗାଁର, ସତରେ ଆମେ ଗୋଟେ ଗାଁର, ଖାଲି ଗୋଟେ ଗାଁ ନୁହେଁ, ଆହୁରି କେତେ କେତେ କଥା ଅଛି ଆମ ଭିତରେ, ତାକୁ ତ ଏଠି ବଖାଣି ହେବନି, ପିଲାଦିନର କଥା। ତେଣୁ ଯାହା ବି ହଉ ସମ୍ପର୍କ କିନ୍ତୁ ଭାରି ଭଲ, ଭାରି ସୂତାଖିଅ ଭଳି ଲମ୍ବି ଯାଇଛି। ଯେତେ ଖୋଲିଲେ ବି ସେତିକି ଗୋଲି ସୂତା ଖୋଲିଲା ଭଳି ସେ ଖୋଲି ହେଇ ଯାଉଥିବ। ଏପଟେ ପ୍ରତିଭା ବାପା ଅଛନ୍ତି, ଅପା କହିଥିଲି ସେ ଗୋଟେ ଖରାପ ଭାବିଥିବେ, ଇଏ ବୁଢ଼ାଟା ମୋତେ କ'ଣ ଅପା ଡାକିଲେ, କିନ୍ତୁ ମୁଁ ବୟସରେ ତାଙ୍କଠୁ ଛୋଟ। ତେଣୁ